ଇରାନ ପାଇଁ ସବୁଠୁ ବଡ଼ ଏବେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଛି ଏବଂ ସବୁଠୁ ବଡ଼ ବହୁତ ବଡ଼ ଦୁଃଖର ଖବର ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ୟୁସିଲ ମୃତ୍ୟୁ ହୋଇଛି ଏବଂ ଏହା ବହୁତ ବଡ଼ ଖବର ଓ ଇରାନର ରାଷ୍ଟ୍ରପତି ଇବ୍ରାହିମ ୟୁସିଲ ହେଲିକପ୍ଟର ଦୁର୍ଘଟଣା ହେବା ଗ୍ରସ୍ତ ପରେ ତାଙ୍କର ସହଯୋଗ ହୋଇପାରିନଥିଲା। ଏବେ ଜାଣିବାକୁ ମିଳିଛି ଯେ ଦୁର୍ଘଟଣା ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହିତ ବୈଦେଶିକ ମନ୍ତ୍ରୀ ପ୍ରାଣ ହରାଇଛନ୍ତି। ଉଭୟଙ୍କ ମୃତ୍ୟୁ ହୋଇଥିବା ହେଲିକପ୍ଟର ଭଗ୍ନାବଶେଷ ମିଳିଛି ବୋଲି ଇରାନ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ରବିବାର ଦିନ ପାଖାପାଖି 3ଟା ସମୟରେ ହେଲିକପ୍ଟରଟି ଆଜେବାର ଘନ ପାହାଡ଼ିଆ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରଟି ବୈଦେଶିକ ମନ୍ତ୍ରୀ ଇବ୍ରାହିମ ରାଇସି ଏବଂ ଅନ୍ୟ ଅଧିକାରୀ ମଧ୍ୟ ଥିଲେ ଏବଂ ଏହି ସମୟରେ ଘଞ୍ଚ ଜଙ୍ଗଲ ହୋଇଥିବାରୁ ଟ୍ରେନଟି ହେଲିକପ୍ଟର ଯାଇ ତ ନେଟୱାର୍କ କନେକ୍ସନ ନ ହୋଇପାରିଥିବାରୁ ବହୁତ ବଡ଼ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ତ ରାଷ୍ଟ୍ରପତି ଇବ୍ରାହିମ ପୁଲିସଙ୍କ ଦୁର୍ଘଟଣା ହୋଇଛି ଏବଂ ତାଙ୍କ ସହିତ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି କି ଯେ ସେ କିଛି ସମୟ ପାଇଁ